ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଢିଙ୍ଗିରି ଛତୁ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆଗ୍ରୋ ମସରୁମ୍ ପେଜ୍ରୁ ମୁଁ ତପୁ ଆଜିର ଭିଡ଼ିଓ ନେଇ ଆସୁଛି ଢିଙ୍ଗିରି ଛତୁ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ। ଅନେକ ଚାଷୀ ଭାଇ ମୋତେ କମେଣ୍ଟ କରିଥିଲେ ଓ ଫୋନ୍ କରିକି ମଧ୍ୟ ଭିଡ଼ିଓ ଆଣିବା ପାଇଁ କହିଥିଲେ। ଯେଉଁମାନେ ଚ୍ୟାନେଲରେ ଦେଖୁଛନ୍ତି, ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନେ ଦେଖିବେ। ମଧ୍ୟ ମନେ ରଖିଥାନ୍ତୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି। ଯାହା ଅବଶିଷ୍ଟ ରହିଲା, ଆମେ ସବୁ ଛୋଟ ଛୋଟ ଭିଡ଼ିଓ କରିକିନା ପୁରା ଡିଟେଲ୍ ସନ୍ଦେଶ ଦେବୁ। ଆସନ୍ତୁ ଆମେ ଯିବା ପ୍ରାକ୍ଟିକାଲ ଉପରକୁ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ନଡ଼ାଟିକୁ ହାଫ୍ ଇଞ୍ଚ ହେଉ, ଇଞ୍ଚି ହେଉ, 2 ଇଞ୍ଚ ହେଉ, ମେସିନ୍ ସାହାଯ୍ୟରେ କିମ୍ବା ଚାପ୍ କଟର ସାହାଯ୍ୟରେ ଛୋଟ ଛୋଟ କରିକି ପୁରା କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ା କଟା ଚାଲିଛି। ଏଇପରିକା ଆମେ ମେସିନ୍ କାଟିବା। ମେସିନ୍ ସାହାଯ୍ୟରେ ନଡ଼ା କାଟିଲେ, ଯେଉଁମାନେ କମର୍ସିଆଲ ଛତୁ ଚାଷ କରୁଛନ୍ତି ସେମାନେ ମେସିନ୍ ୟୁଜ୍ କରିପାରିବେ, ଆଉ ଅନ୍ୟମାନେ ଚାପ୍ କଟରରେ କାଟିପାରିବେ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଛୋଟ ଛୋଟ ସାଇଜ୍ ନଡ଼ା କଟା ହେଇଛି। ଇଏ ମଧ୍ୟ ଆମର ଗୋଟେ ଚାପ୍ କଟର। ଏଥିରେ ମଧ୍ୟ ବହୁତ ସ୍ପିଡ଼ ନଡ଼ା କଟିବ, ବହୁତ ଛୋଟ ଛୋଟ ନଡ଼ା ହେବ। ଯେତେ ଛୋଟ ସାଇଜ୍ ନଡ଼ା କଟିବ, ବେଡ଼ ପକାଇବାକୁ ଆମକୁ ସେତେ ସୁବିଧା ହେବ। କାଟି ସାରିବା ପରେ ଆମେ ଆଳୁ ଅଖାରେ ତାକୁ ପ୍ୟାକିଂ କରିକିନା ତାକୁ ଟାଙ୍କି ମାଧ୍ୟମରେ ଆମକୁ ବତୁରେଇବାକୁ ପଡ଼ିବ। ଆମେ ଯେତେବେଳେ ବତୁରେଇବା, ତା ଦେହରେ ବାବିଷ୍ଟିନ୍, ଚୂନ, ଫର୍ମାଲିନ୍ ପାଣିରେ ଦେଇ ଆମେ ୟାକୁ ନଡ଼ାକୁ ବିଶୋଧନ କରିପାରିବା। ନଡ଼ାରୁ ପାଣି ନିଗିଡ଼ିଲା ପରେ ଆମେ ଏହାକୁ ଖରାରେ ଶୁଖେଇବା। ତଳେ ଗୋଟେ ପାଲ ପକେଇକି ଆମେ ଶୁଖେଇଦେବା। ଶୁଖେଇବା ପ୍ରୋସେସ୍ କ'ଣ? ନଡ଼ା ପାଖାପାଖି 80% ଶୁଖିବ ଆମର। ଦେଖନ୍ତୁ, ଏଇ ଯେଉଁ ନଡ଼ା ସବୁ ଅଛି ପୁରା ଶୁଖିଯାଇଛି, ପାଖାପାଖି 20% ବତର ଅଛି। ପୁରା ହାତକୁ ଆମେ ଧରିଲେ ନଡ଼ା, ଯାହାଦ୍ୱାରା କି ଆମକୁ ଅଳ୍ପ ଅଳ୍ପ ଓଦା ଲାଗୁଥିବ, କିନ୍ତୁ ପାଣି ଟୋଟାଲ୍ ବାହାରୁ ନଥିବ। ଦେଖନ୍ତୁ, ଯେତେ ମଏଶ୍ଚର୍ ରହିବ ନଡ଼ାରେ, ଆମେ ବେଡ଼୍ ସେତେ ପଚିବ, ମଧ୍ୟ କଣ୍ଟାମିନେସନ୍ ହେବ, ବହୁତ ସାରା ପ୍ରୋବ୍ଲେମ୍ ହେବ। ପ୍ରଥମେ ଆସନ୍ତୁ ବେଡ଼୍ ଆମେ ପ୍ରସ୍ତୁତି କରିବା। ଆମେ ପ୍ରଥମେ ଗୋଟେ ପଲିଥିନ୍ ନେବା। ଛୋଟ ସାଇଜ୍ ପଲିଥିନ୍ ନେଇପାରିବା, ବଡ଼ ସାଇଜ୍ ପଲିଥିନ୍ ନେଇପାରିବା, ଯେକୌଣସି ସାଇଜ୍ର ପଲିଥିନ୍ ଆପଣ ନେଇପାରିବେ। ତା ପଛପଟକୁ ରବର ସାହାଯ୍ୟରେ କି ସୂତା ସାହାଯ୍ୟରେ ଆମେ ବାନ୍ଧିବା। ବାନ୍ଧି ସାରିଲା ପରେ ତାକୁ ପଲଟେଇ ଦେବା। ପଲଟେଇ ଦେଇକି ତାପରେ ଜରିଟାକୁ ଏଇ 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 ଟାଇପ୍ର ମୋଡ଼ିକିନା ଆମେ ବେଡ଼୍ ପ୍ରସ୍ତୁତି କରିବା। ବେଡ଼୍ ପ୍ରସ୍ତୁତି କରିବା, ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଆପଣ ତଳେ ମଧ୍ୟ କିଛି ମଞ୍ଜି ଦେଇପାରିବେ, ନଦେଲେ ବି ଚଳିବ। ମଞ୍ଜି ଆମର 4ଟା ଲେୟାର ମଞ୍ଜି ଦିଆଯିବ, 4ଟା ଲେୟାର ମଧ୍ୟ ହେବ। ଦେଖନ୍ତୁ, ଫାଷ୍ଟ ଲେୟାରର ଆମେ ନଡ଼ା ଭର୍ତ୍ତି କରିକି ପୁରା ସାଇଡ଼୍ରେ ଚାରିପଟ ମଞ୍ଜି ଦିଆହେଉଛି। ଏଇ ଟାଇପ୍ର ଆପଣମାନେ ମଞ୍ଜି ଦେବେ। ବେଡ଼୍ଟିକୁ ପୁରା ଭଲସେ ଯତ୍ନର ସହିତ ବେଡ଼୍କୁ ପକେଇବେ, ସୁନ୍ଦର ଭାବେ ପକେଇବେ, ଯେମିତି ଜରି ନ ଫୁଟିବ ସେଇ ହିସାବରେ ପକେଇବେ। ଆମେ ସେକେଣ୍ଡ ଲେୟାର ପାଇଁ ପ୍ରିପାରେସନ୍ ହଉ। ସେକେଣ୍ଡ ଲେୟାରର ନଡ଼ା ଦେଖନ୍ତୁ ଆମେ ଦେଲୁ। ଦେଇକି ଏମିତି ପୁରା ଟାଇଟ୍ କରିକିନା ପ୍ରେସ୍ କରିକିବେ, ଯେମିତିକି ପୁରା ଯେତେ ଚାପି ହେଇକିନା ରହିବ ବେଡ଼୍ଟା ଆମର। ଦେଖନ୍ତୁ, ଆମେ ସେକେଣ୍ଡ ଫେଜ୍ର ପରେ ଆମେ ମଞ୍ଜି ଦେଲୁ। ମଞ୍ଜି ଦେଇକି ଥାର୍ଡ଼ ଫେଜ୍ ପାଇଁ ଆମେ ମଧ୍ୟ ନଡ଼ା ଆମର ଦିଆହେଲା। ଥାର୍ଡ଼ ଫେଜ୍ ପରେ ଆମେ ମଞ୍ଜି ଦେଇକି ଏଇ ଟାଇପ୍ର ଆମେ 4ଟା ଲେୟାର ଆମେ କରିବା। 4ଟା ଲେୟାର କରିକିନା ବେଡ଼୍ଟିକୁ ଭଲସେ ଆମେ ତାକୁ ଚାପିକିନା ଆମେ ରବର ସାହାଯ୍ୟରେ ଆମେ ତାକୁ ବାନ୍ଧିବା। ଦର୍ଶକ ବନ୍ଧୁ, ନଡ଼ାରେ ଯଦି ମଏଶ୍ଚର ରହିଲା ସବୁବେଳେ ଚେଷ୍ଟା କରିବେ ମଏଶ୍ଚରଟାକୁ ମେଣ୍ଟେନ୍ କରିବା ପାଇଁ ଆଉ ଟେମ୍ପରେଚର ହ୍ୟୁମିଡ଼ିଟିଟାକୁ ମେଣ୍ଟେନ୍ କରିବା ପାଇଁ। ଆଉ ବେଡ୍ ନଡ଼ା ଯେତେବେଳେ ଆମେ ଶୁଖାଉଛେ, ଯଦି ମଏଶ୍ଚର ରହିଲା ଆମର ବେଡ଼୍ରେ ସବୁବେଳେ ପ୍ରୋବ୍ଲେମ୍ ଦେଖାଦେବ। ସବୁବେଳେ ଆପଣମାନେ ମଏଶ୍ଚରଟାକୁ ମେଣ୍ଟେନ୍ କରିବେ, ଯାହାଦ୍ୱାରା କି ଦେଖନ୍ତୁ ଏ କେତେ ଶୁଖିଲା ନଡ଼ା ଆମର ବେଡ୍ ପଡ଼ୁଛି। ଆ ଦେହରେ ମଧ୍ୟ ଏ ନଡ଼ା ସାହାଯ୍ୟରେ ଆପଣମାନେ କ୍ୟାଲସିୟମ୍ ଦେଇପାରିବେ କି ଆମର ଚୂନ ମଧ୍ୟ ଦେଇପାରିବେ। ଦେଇକି ପକାଇଲେ ମଧ୍ୟ ବେଡ୍ ଭଲ ଗ୍ରୋ କରିବ। ମଏଶ୍ଚର ଯଦି ବି ଥିବ ଅଧିକା କେଉଁଠି ଟିକେ, ସିଏ ମେଣ୍ଟେନ୍ ଆରାମସେ କରିପାରିବ। ପାଖାପାଖି ଆମର 4ଟା ଲେୟାର କମ୍ପ୍ଲିଟ୍ ହେବାକୁ ବସିଲାଣି ବେଡ଼୍ଟି। ତାପରେ ଏମିତି ଭଲସେ ଆମେ ଚାପିକିନା ଚାରିପଟ ଚାପିଦେବା। ଚାପିଦେଲେ କ'ଣ ହେବ ନା ଆମର ବେଡ଼୍ଟା ଅଧିକ ଦିନ ଲାଷ୍ଟିଂ କରିବ। ପାଖାପାଖି ଇଏ ବେଡ଼୍ 6 ମାସ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଆସିବ। ତାପରେ ଏମିତି ଆପଣ ଚାପିବେ, ଦୁଇ ହାତରେ ଚାପିକିନା ଏୟାର ବାହାର କରିକି ମୁହଁଟାକୁ ପୁରା ଭଲକି ଭିଡ଼ିକିନା ଆମେ ତାକୁ ବାନ୍ଧିବା, ଟାଇଟ୍ କରିକିନା ବାନ୍ଧିଦେବା। ବାନ୍ଧିଲା ପରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ମଧ୍ୟ ଆହା ପରେ ଯାହା ବି ଡାଉଟ୍ ରହୁଛି ଆମେ ପାର୍ଟ ପାର୍ଟ କରିକିନା ଭିଡ଼ିଓ ସବୁ ନେଇକି ଆସିବୁ। ନଡ଼ା କିପରି ଭିଜା ଯାଉଛି, କେତେ କ୍ୱାଣ୍ଟିଟିର ଆମର ବିଶୋଧନ ପାଇଁ ବାବିଷ୍ଟିନ୍ ଭଲ ମନ୍ଦ ଦିଆଯାଉଛି ତା ଦେହରେ, ବେଡ଼୍ ପ୍ରସ୍ତୁତି, ବେଡ଼୍ର ଯତ୍ନ ନେବା, ଫାର୍ମ କେଉଁ ଭଳିଆ ହେବା ଦରକାର, ଫାର୍ମର ଆମର ଯେଉଁ ଅବଜରଭେସନ୍ ରୁମ୍ଟା ହେଉଛି, ଅନ୍ଧାର ଘରଟା ହେଉଛି, ସେଇଟା କିପରି ପ୍ରସ୍ତୁତ କରିବା, ଆମେ ଆ ଉପରେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବୁ। ଆପଣମାନେ ଦେଖିବେ। ଦେଖନ୍ତୁ ବେଡ଼୍ ଯେତେବେଳେ ଆମେ ପକାଇ ସାରିବା ତା ଦେହରେ ଡେଟ୍ ନିହାତି ଆମେ ପକାଇବା। ଡେଟ୍ ପକାଇକିନା ତା ମଞ୍ଜି ଯେଉଁ ସାଇଡ଼୍ରେ ଦିଆହେଉଛି ସେଇ ତାକୁ ଛାଡ଼ିକିନା ତା ଗ୍ୟାପ୍ରେ ସବୁ ଆମେ 30ରୁ 40ଟା ଖଣ୍ଡେ ହୋଲ୍ କରିପାରିବା। ନହେଲେ ଯଦି ଆପଣମାନେ ତୁଳା ଦେବେ ତା ଦେହରେ, ତୁଳା ଦେଲେ ବି ବହୁତ ବେଟର୍ ହେବ, ଯାହାଦ୍ୱାରା କି ଫଙ୍ଗସ୍ କିଛି ବାହାର ଫଙ୍ଗସ୍ କିଛି ଭିତରକୁ ଯାଇପାରିବେନି, କୌଣସି ବ୍ୟାକ୍ଟେରିଆ ମଧ୍ୟ ଆଟାକ୍ କରିପାରିବନି ବେଡ଼୍କୁ। ତାପରେ ଆମେ ଅନ୍ଧାର ଘର ଯେଉଁଠି ଆମେ କରିଥିବା ସେଇ ଅନ୍ଧାର ଘର ଭିତରେ ବେଡ଼୍କୁ ସବୁ ଏଇ ଟାଇପ୍ର ଆମେ ସଜେଇକିନା ରଖିଦେବା। ସେ ଘରଟା ସବୁବେଳେ ଆପଣମାନେ ବିଶୋଧନ କରୁଥିବେ, ଯେମିତି ତା ଦେହରେ ମାଛି ଫାଛି ନ ବସନ୍ତି, ବସିଲେ ଯାହାଦ୍ୱାରା କି ବେଡ଼୍ ଇନଫେକ୍ସନ୍ ହେବ। ଯେତେବେଳେ ଆପଣଙ୍କର ବେଡ଼୍ ପୁରା ଗ୍ରୋଥ୍ ମାଡ଼ିଯିବ, 15 ଦିନରୁ 20 ଦିନ ଭିତରେ ବଡ଼ ବେଡ଼୍ ଗୁଡ଼ା ସବୁ ଗ୍ରୋଥ୍ ମାଡ଼ିଯିବ। ମାଡ଼ିଗଲା ପରେ ଏଇପରିକା ନର୍ମାଲ୍ ଫାର୍ମକୁ ଆପଣମାନେ ନେଇ ଆସିବେ। ନେଇ ଆସିଲା ପରେ ଆପଣଙ୍କର ଯେତେବେଳେ ତାପରେ 30ରୁ 35 ଦିନ ଭିତରେ ଆମର ଛତୁ ପ୍ରଡ଼କ୍ସନ୍ ହେଇଯିବ। ବାସ୍ ଆମେ ତାପରେ ତୋଳିକିନା ବାର ବାର ପାଣି ଦେବା, ତୋଳିକି ମାର୍କେଟକୁ ନେଇପାରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।